ହିନ୍ଦୁ ଧର୍ମରେ ପିତୃପକ୍ଷର ବିଶେଷ ମହତ୍ତ୍ୱ ଅଛି, ଯାହାକୁ ଶ୍ରାଦ୍ଧ ପକ୍ଷ ମଧ୍ୟ କୁହାଯାଏ। ପିତୃପକ୍ଷ ସମୟରେ ଅନେକ ଲୋକ ଗୟା ଯାଇ ସେମାନଙ୍କର ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ପିତୃପକ୍ଷ ଏବଂ ଗୟା ମଧ୍ୟରେ ଗଭୀର ସମ୍ପର୍କ କ'ଣ? ହିନ୍ଦୁ ଧର୍ମରେ ଗୟାକୁ ଶ୍ରାଦ୍ଧ କର୍ମ କରିବା ଏବଂ ପିତୃପୁରୁଷଙ୍କୁ ତର୍ପଣ କରିବା ପାଇଁ ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ବିଷ୍ଣୁପାଦ ମନ୍ଦିର ଏବଂ ଫାଲ୍ଗୁନ ନଦୀ ଏକାଠାରେ ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ। ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ନିଜେ ଗୟାରେ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବାର ନିୟମ ରହିଛି, ଯାହା ଯୋଗୁଁ ଏଠାରେ କରାଯାଇଥିବା ଶ୍ରାଦ୍ଧକୁ ସବୁଠାରୁ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ଏଥିସହ ଜାଣି ରଖନ୍ତୁ ଯେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମର ପୂର୍ବପୁରୁଷମାନେ ସେମାନଙ୍କ ବଂଶଧରଙ୍କଠାରୁ ପ୍ରସାଦ ପାଇବା ପାଇଁ ପୃଥିବୀକୁ ଆସନ୍ତି। ଏହି ସମୟ ମଧ୍ୟରେ ଗୟାରେ ପିଣ୍ଡଦାନ ଏବଂ ତର୍ପଣ ପୂର୍ବପୁରୁଷମାନଙ୍କୁ ଅତ୍ୟନ୍ତ ସନ୍ତୋଷ ପ୍ରଦାନ କରିଥାଏ। ବିଶ୍ୱାସ କରାଯାଏ ଯେ ଯଦି କୌଣସି କାରଣରୁ ଜଣେ ବ୍ୟକ୍ତି ନିୟମିତ ଶ୍ରାଦ୍ଧ କରିପାରନ୍ତି ନାହିଁ, ତେବେ ଗୟାରେ ଥରେ ପିଣ୍ଡଦାନ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଏ। ଏହା ବିଶ୍ୱାସ କରାଯାଏ ଯେ ମାତା ସୀତା ନିଜେ ଗୟାରେ ତାଙ୍କ ପିତାଙ୍କ ପିଣ୍ଡଦାନ କରିଥିଲେ। ଏଥିସହିତ ପ୍ରଭୁ ରାମ ଗୟାରେ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ ମଧ୍ୟ କରିଥିଲେ। ପିତୃପକ୍ଷ ସମୟରେ ଗୟା ଯାଇ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଅର୍ପଣ କରିବା ଅର୍ଥ ପୁଣ୍ୟ ଏବଂ ସର୍ବୋତ୍ତମ ବୋଲି ବିଶ୍ୱାସ କରାଯାଏ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।